ପ୍ରାବନ୍ଧିକଙ୍କ ଜନ୍ମ ସେଇଟା ହେଉଛି ବହୁତ ଗରିବ ପରିବାରରେ। ଯେହେତୁ ସେ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କୁ ଉଚ୍ଚଶିକ୍ଷା ଲାଭ କରିବା, ପୁରୀ ଜିଲ୍ଲା ସ୍କୁଲକୁ ଯିବା, ହାଇସ୍କୁଲରେ ପାଠ ପଢ଼ିବା, ସେଇଟା ତାଙ୍କ ପାଇଁ ଦୂର ବ୍ୟାପାର ଥିଲା। ବହୁତ ତାଙ୍କ ପାଇଁ ଏତେ ସହଜ ନଥିଲା, କାରଣ ଦରିଦ୍ରତା ତାଙ୍କ ଯେଉଁ ଉଚ୍ଚାଭିଳାଷରେ ବାଧା ସାଜିଥିଲା। ତେବେ ତାଙ୍କ ଯେଉଁ ଥିଲେ ମାଧବ ମିଶ୍ର ବୋଲି ଜଣେ ଶିକ୍ଷକ ଥିଲେ, ତାଙ୍କ ମାଇନର ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଜଣେ ଥିଲେ ମାଧବ ମିଶ୍ର। ସେ କହିଥିଲେ ଯେ ତୁ ଯଦି ଏଣ୍ଟ୍ରାନ୍ସ ପରୀକ୍ଷାଟା ପାସ୍ କରିପାରନ୍ତୁ ତେବେ ଗୋଟେ ମଣିଷରେ ଗଣା ହୁଅନ୍ତୁ, କିନ୍ତୁ ତୋ ପକ୍ଷେ ଏଇଟା କରିବା ଆକାଶର ଚନ୍ଦ୍ରକୁ ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢ଼ାଇଲା ପରି ହେବ। ତେବେ ସେ ତାଙ୍କୁ ମଧ୍ୟ କହିଥିଲେ ଯେ ଯଦି ତୁ ପୁରୀର ରାମକୃଷ୍ଣ ବୋଷଙ୍କୁ ଦେଖା କରିପାରିବୁ, ନାଇଁ ତାପରେ ତାଙ୍କର ଜଣେ ସେ ଟାଇମ୍ରେ ତହସିଲଦାର, ଖୋର୍ଦ୍ଧାର ଜଣେ ତହସିଲଦାର ଆସିଥିଲେ ତାଙ୍କର ବାଣପୁର ସ୍କୁଲକୁ ପରିଦର୍ଶନ କରିବାରେ ଆସିଥିଲେ। ବାଣପୁର ସ୍କୁଲ ପରିଦର୍ଶନ କରିବାରେ ଆସିଥିଲେ। ତାପରେ ସିଏ ଯେଉଁ ପ୍ରାବନ୍ଧିକଙ୍କ ବିଷୟରେ ଶୁଣିଲେ, ସେ ଜଣେ ମେଧାବୀ ଛାତ୍ର, ସେ ମେଧାବୀ ଛାତ୍ର ବୋଲି ଶୁଣିଲେ, ତେବେ ଅର୍ଥାଭାବ ରହିଛି ବୋଲିକି ଜାଣିବାକୁ ପାଇଲେ। ସେ ଗୋଟେ ଚିଠି ଲେଖିକି ପଠାଇଲେ, କହିଲେ ଯେ ଏଇଟା ପୁରୀରେ ରାମକୃଷ୍ଣ ବୋଷଙ୍କୁ ଦେବୁ। ତାପରେ ଯେଉଁ ପ୍ରାବନ୍ଧିକ ସିଏ ବାହାରିଲେ ପୁରୀକୁ ରାମକୃଷ୍ଣ ବୋଷଙ୍କୁ ଦେବାକୁ ସେ ଚିଠିଟା। ରାମକୃଷ୍ଣ ବୋଷ ଦୟା ପରବଶ ହେଇକି ସେତେବେଳେ 5 ଟଙ୍କା ଦେଲେ। ତେବେ ରାମକୃଷ୍ଣ ବୋଷ କିଏ ଥିଲେ ନା କଟକର ଜଣେ ଖ୍ୟାତନାମ ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା ଥିଲେ। ତେବେ ସେ ସମୟରେ BA ପାସ୍ କରିଥିଲେ ମଧ୍ୟ କୌଣସି ନିଜ ପାଇଁ କୌଣସି ଗୋଟେ ଭଲ ଚାକିରି ଖୋଜି ନଥିଲେ, ବରଂ ଯାଇକି ପୁରୀରେ ଜଗନ୍ନାଥ ଭକ୍ତିରେ ଲୀନ ହୋଇଯାଇଥିଲେ। ଆଉ ତାପରେ ସିଏ 32-33 ବର୍ଷର ଯୌବନ ଥିବା ଟାଇମ୍ରେ ସେ ବହୁତ ସଂଯମରେ ରହୁଥିଲେ। ଏହାକୁ ଦେଖି ଲୋକମାନେ ବହୁତ ଆଚମ୍ବିତ ହୋଇଯାଉଥିଲେ, କାରଣ ଏଇ ସମୟରେ ଏତିକି ସଂଯମରେ ଗୋଟେ ଭକ୍ତର ଜୀବନଯାପନ କରିବା ବହୁତ ଲୋକଙ୍କ ପାଖରେ ଦୁରୂହ ବ୍ୟାପାର ଥିଲା। ତେବେ ସେ ପୁରୀର ଶ୍ରୀନିକେତନଠାରେ ରହୁଥିଲେ। ଯେତେବେଳେ ପୁରୀର ରାଜା ଆସିଥିଲେ ବୁଲିବାକୁ, ସେତେବେଳେ ସେ ସମୟରେ ତାଙ୍କୁ ସେ ଯେଉଁ ବଡ଼ ଦାଣ୍ଡରେ ସେ ଯାଇକି ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ତେବେ ଏବେ ପ୍ରାବନ୍ଧିକ ଯେଉଁ ପୁରୁଷ ଆଉ ସ୍ତ୍ରୀମାନଙ୍କ ଭିତରେ ସେ ସମୟର କେମିତି ପାତର ଅନ୍ତର କରାଯାଉଥିଲା ସେ ବିଷୟରେ କହିଛନ୍ତି। ସେ ସମୟରେ ପୁଅମାନଙ୍କୁ ଝିଅମାନଙ୍କ ଅପେକ୍ଷା ବହୁତ ଉପରେ ରଖାଯାଉଥିଲା। ସାମାଜିକ ମର୍ଯ୍ୟାଦାରେ ହେଉ କି କୌଣସି କାର୍ଯ୍ୟରେ ହେଉ, ପୁରୁଷ ଆଉ ସ୍ତ୍ରୀମାନଙ୍କର ଆବଶ୍ୟକତା ସମାନ ହେଇଥିଲେ ମଧ୍ୟ ସେମାନେ ତାଙ୍କର ଏଇ ଯେଉଁ ଭାରତୀୟ ସମାଜରେ ତାଙ୍କୁ ନାରୀମାନଙ୍କୁ ଏତେ ଉଚ୍ଚ ସ୍ଥାନ ଦିଆଯାଇନଥାଏ, କିନ୍ତୁ ପୁରୁଷମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଥାଏ। ସେ ସମୟର କଥା ସେଇଟା। ତଥାପି ଲକ୍ଷ୍ମୀ, ସରସ୍ୱତୀ ଆଦି ଦେବୀମାନେ ବହୁ ଉଚ୍ଚ ସ୍ଥାନ ଅଧିକାର କରିଛନ୍ତି ଆମର ଯେଉଁ ପୁରାଣରେ। ଆଉ ଅନେକ ନାରୀମାନେ ଏବେ ମଧ୍ୟ ଯେଉଁ
ଉପଯୁକ୍ତ ଶିକ୍ଷା ଲାଭ କରି ଅନେକ ଉଚ୍ଚ ପଦାଧିକାରୀ ହୋଇଥିଲେ ମଧ୍ୟ ତାଙ୍କ କଥାକୁ ଏତେ ମାନୁନଥିଲେ ସେ ସମୟର ଲୋକମାନେ। ଆଉ ସେ ସମୟରେ ତାଙ୍କ ଯେଉଁ ଯୋଗ୍ୟତା ଥିଲା ସେ ନାରୀମାନଙ୍କ ଯୋଗ୍ୟତାକୁ ଏତେ ଖାତିର କରୁନଥିଲେ, ନାରୀମାନଙ୍କ ପାରିବା ପଣିଆକୁ ଏତେ ଖାତିର କରୁନଥିଲେ ଲୋକମାନେ। ତଥାପି ଗ୍ରୀନଲ୍ୟାଣ୍ଡ ଆଉ ବର୍ମା ଆଦି ଦେଶମାନଙ୍କରେ ସେଠାରେ ନାରୀମାନଙ୍କ ପାହ୍ୟା ବହୁତ ଅଧିକ। ସେମାନେ ସେଠି ଘର ଚଳାନ୍ତି, ରୋଜଗାର କରି ଘର ଚଳାନ୍ତି, ଯେତେବେଳେ କି ପୁରୁଷମାନେ ଘରେ ରହିକି ତାଙ୍କର ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। କିନ୍ତୁ ଭାରତୀୟ ସଭ୍ୟତାରେ ପ୍ରାୟ ଦେଖାଯାଏ ଯେ ପୁରୁଷମାନେ ହିଁ ଯେଉଁ ବାହାରେ ଯାଇକି ରୋଜଗାର କରିଥାନ୍ତି, ଆଉ ନାରୀମାନେ ଘରର କାମ ଦାମ ଦେଖିଥାନ୍ତି, ଘରକରଣା ସବୁ କରିଥାନ୍ତି, ଆଉ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ଆଉ ନାରୀମାନଙ୍କର ଯେଉଁ ନାରୀ ପୁରୁଷ ର ଜନ୍ମ ବିଷୟରେ ଏଠି ପ୍ରାବନ୍ଧିକ କହିଛନ୍ତି ଯେ ଝିଅ ଜନ୍ମ ହେଲେ ଯେହେତୁ ସେ ସମୟରେ ଯୌତୁକ ପ୍ରଥା ବି ବହୁତ ଆକାରରେ ଚାଲିଥିଲା। ବେଶୀ ତାଙ୍କୁ ଯୌତୁକ ଦେବାକୁ ପଡ଼ୁଥିଲା, କିମ୍ବା ଉପଯୁକ୍ତ ବରପାତ୍ର ଦେଖିକି ତାଙ୍କୁ ବିବାହ କରିବାକୁ ପଡ଼ୁଥିଲା। ସେ ତାଙ୍କ ଜନ୍ମଟାକୁ ଅଭିଶାପ ବୋଲିକି ଭାବୁଥିଲେ ଲୋକମାନେ। ଏପରିକି ସେ ସମୟର ସମାଜ ନାରୀର ସତୀତ୍ୱ ଉପରେ ବହୁତ ସଜାଗ ରହୁଥିଲା। ପୁରୁଷର ଯେଉଁଟାକୁ ପୌରୁଷତ୍ୱ କୁହାଯାଏ, ସେଟାକୁ ନାରୀର ଚରିତ୍ର ସ୍ଖଳନ ବୋଲି କୁହାଯାଉଥିଲା। ଆଉ ସେ ସମୟରେ ପୁଣି 5 ଟଙ୍କା ଯେଉଁ ବେତନ ପାଇକି ରାମକୃଷ୍ଣ ବୋଷଙ୍କଠୁ ସିଏ ଯାଇକି ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ଆଗରୁ କ'ଣ ହେଉଥିଲା ନା ଯେଉଁ ତଳୁ ଉପରକୁ ଆମର ଏବେ ଯେମିତି ହେଉଛି ପ୍ରଥମ ଦ୍ୱିତୀୟ ତୃତୀୟ ସେମିତି ହେଉଥିଲା, କିନ୍ତୁ ସେ ସମୟରେ ଉପରୁ ତଳକୁ ଶ୍ରେଣୀ ଗୁଡ଼ା ଗଣା ହେଉଥିଲା। ତ ଯେଉଁ ସପ୍ତମ ଶ୍ରେଣୀ ଯେଉଁଟା ଏବେର, ସେଇଟା ସେତେବେଳେ ପଞ୍ଚମ ଶ୍ରେଣୀ। ପ୍ରାବନ୍ଧିକ ଗଲେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ପଞ୍ଚମ ଶ୍ରେଣୀରେ ନାମ ଲେଖାଇକି ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ଆରମ୍ଭ କଲେ। ତାପରେ ଯେଉଁ ସେଇଥିପାଇଁ ତାଙ୍କ ବାପାଙ୍କୁ କେତେ ଜମି ବିକ୍ରି କରିବାକୁ ପଡ଼ିଥିଲା। ତାଙ୍କର 2.5 ଏକର ଜମି ଥିଲା। 2.5 ଏକର ଜମିରୁ 1.5 ଏକର ଏମିତି ବି ବିକ୍ରି ହୋଇଯାଇଥିଲା, ଆଉ କିଛି ବାକି ରହିଥିଲା। ତେବେ ଯେଉଁ ଜମି ବିକ୍ରି କରିବା ପରେ ତାଙ୍କୁ ବହୁତ ଦୁରାବସ୍ଥାରେ ରହିବାକୁ ପଡ଼ିଥିଲା, କାରଣ ତାଙ୍କ ପାଖରେ ଘର ଅଭାବ ଥିଲା। ସେ ଜମି ଉପରେ ହିଁ ଭରସା କରିକି ତାଙ୍କ ପରିବାରର ଲୋକେ ତାଙ୍କୁ ପାଠ ପଢ଼ାଉଥିଲେ। ସିଏ ତାପରେ କିଛି ସମୟ କୌଣସି ପ୍ରକାର ପୂଜାରୀର କାମ କରିକି ବି ଗୁଜୁରାଣ ମେଣ୍ଟାଉଥିଲେ। ସେ ଯେତେବେଳେ ପ୍ରଥମେ ଯାଇଥିଲେ ଜିଲ୍ଲା ସ୍କୁଲକୁ, ସେତେବେଳେ ସେ ସମୟରେ ପେଣ୍ଡାବଳ ରଖୁଥିଲେ। ସେ ପେଣ୍ଡାବଳ ଦେଖିକି ଅନେକ ଲୋକ ତାଙ୍କୁ ପିଲାମାନେ ପୂଜାରୀ ବୋଲିକି କହୁଥିଲେ। ଅବଶ୍ୟ ତାଙ୍କୁ ପ୍ରଥମେ ପୂଜାରୀଟା ଭଲ ଲାଗୁନଥିଲା, ପୂଜାରୀମାନେ ରୋଷେଇଆ, ସେ ପୂଜାରୀଟା ଭଲ ଲାଗୁନଥିଲା, କାରଣ ସିଏ ଦରିଦ୍ର ହୋଇଥିଲେ ବି ବାପା ବୋଉଙ୍କର ଗୋଟେ ଗେହ୍ଲା ପୁଅ ଥିଲେ। ତେବେ ପଛରେ ଯେତେବେଳେ ଅର୍ଥାଭାବ କାରଣରୁ କଲେଜରେ ଅନେକ ସମୟରେ ତାଙ୍କୁ ପୂଜାରୀ ହୋଇକି ତାଙ୍କ ପଢ଼ା ଖର୍ଚ୍ଚ ତୁଲାଇବାକୁ ପଡ଼ିଥିଲା। ତେବେ ସେ କିଛି ତାଙ୍କ ଯେଉଁ ଯେତିକି ଦରିଦ୍ରତାର ଯେତିକି ତାଡ଼ନା ଥିଲା, ତାକୁ ଭ୍ରୂକ୍ଷେପ କରିନଥିଲେ। ସେ ସବୁବେଳେ ତାଙ୍କ ଯେଉଁ
ଲକ୍ଷ୍ୟ ଥିଲା ତାକୁ ହାସଲ କରିବାକୁ ଚାହୁଁଥିଲେ। କାରଣ ସେ ଜାଣିଥିଲେ ଯେ ସେ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇଛନ୍ତି, କାରଣ ତାଙ୍କ ଲକ୍ଷ୍ୟଟା ବହୁତ ବଡ଼ ଥିଲା। ଆଉ ସେ ତାଙ୍କର ଯେହେତୁ ଦରିଦ୍ର ଥିଲେ ସେ ତାକୁ ପାଇବା ବହୁତ କାଠିକର ପାଠ ଥିଲା। ତେବେ ସେ ସମୟରେ ତାଙ୍କ ଅଞ୍ଚଳର ଦୀନବନ୍ଧୁ ନରେନ୍ଦ୍ର ସିଂ ବୋଲି ଜଣେ ଲୋକ ଥିଲେ। ସେ ଏଣ୍ଟ୍ରାନ୍ସ ପାଇଁ ସେ ପ୍ରସ୍ତୁତ ହେଉଥିଲେ। ତ ସିଏ କହିଲେ ଯେ ଯେତେବେଳେ ମୁଁ କଟକରେ ପଢ଼ିବି ସେତେବେଳେ 20 ଟଙ୍କା ବେତନ ମିଳିବ। 20 ଟଙ୍କା ବେତନ ମିଳିଲେ 15 ଟଙ୍କା ମାସିକ ଖର୍ଚ୍ଚ କଲେ ଆଉ 500 ଟଙ୍କା ତୋର, ମୁଁ 5 ଟଙ୍କା ଦେଇଦେବି ତୋତେ ହେଲା। ସେ ଦୟା ପରବଶ ହେଇକି କହିଥିଲେ ଯେଉଁ ପ୍ରାବନ୍ଧିକଙ୍କ ଦରିଦ୍ରତା ଦେଖିକି। ତେବେ କ'ଣ ହେଲା ନା ସେ 3 ବର୍ଷ ପାସ୍ କରିପାରିଲେନି। ଏକା ସହିତ 1906 ମସିହାରେ ପ୍ରାବନ୍ଧିକଙ୍କ ସହିତ ପାସ୍ କଲେ ଏଣ୍ଟ୍ରାନ୍ସ ପରୀକ୍ଷାରେ। ପ୍ରାବନ୍ଧିକ ପାସ୍ କଲେ 2ୟ ଶ୍ରେଣୀରେ, ନରେନ୍ଦ୍ର ସିଂ ପାସ୍ କଲେ 3ୟ ଶ୍ରେଣୀରେ। ତେବେ ସେ ଯେଉଁ 3 ବର୍ଷ ପର୍ଯ୍ୟନ୍ତ ସେ ବୃତ୍ତି ଯେଉଁ ନରେନ୍ଦ୍ର ସିଂ ପାଇଲେନି, ତାଙ୍କ ଉପରେ ଆଶା କରିକି ଯେଉଁ ପ୍ରାବନ୍ଧିକ ପାଠ ପଢ଼ୁଥିଲେ, ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିଲେ, ସେଇଟା ବେକାର ହେଇଗଲା। କାରଣ ତାଙ୍କୁ ଯେଉଁ 5 ଟଙ୍କା ଆଶା କରିଥିଲେ ସେଇଟା 5 ଟଙ୍କା ଆଉ ମିଳିଲାନି। ତେବେ ଅନେକ ବର୍ଷ ପରେ ସେ ଯେଉଁ ପୂଜାରୀ ଆଖ୍ୟାଟା, ସେ ବିଷୟରେ ଅନେକ ଗୋଟେ ହାସ୍ୟାସ୍ପଦ ଘଟଣା କହିଛନ୍ତି ସିଏ, ଯେ ତାଙ୍କ ଯେଉଁ ଜଣେ ବନ୍ଧୁ ଥିଲେ, କଲିକତାର ଜଣେ ବନ୍ଧୁ ଥିଲେ, ସିଏ ତାଙ୍କ ଘରକୁ ଯାଇଥିଲେ। ତ ତାଙ୍କ ଯେଉଁ 5 ବର୍ଷର ପୁଅ ପଚାରିଲା